ଟ୍ୟାଙ୍କର ବିଶୁଦ୍ଧ ପାଣି ବଦଳରେ ମିଳୁଛି ଦୂଷିତ ପାଣି। ବସୁଧା ଯୋଜନାରେ ବିଶୁଦ୍ଧ ଜଳ ଯୋଗାଣ କାହା ପାଇଁ? ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରାଥମିକତା ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଜାବନ୍ଧ ଗାଁରେ। ସରକାରଙ୍କ ପକ୍ଷରୁ ଏହି ଗାଁ ନିକଟରେ 1.5 କୋଟି ଟଙ୍କା ମୂଲ୍ୟର ଏକ ମେସିନ୍, ଯାହାକି ନଦୀର ଲୁଣା ଜଳକୁ ବିଶୁଦ୍ଧକରଣ କରି ମଧୁଳ ଜଳରେ ପରିଣତ କରି ଜନସାଧାରଣ ଲୋକଙ୍କୁ ଜଳ ଯୋଗାଣ କରିବା ଉଦ୍ଦେଶ୍ୟରେ ରଖାଯାଇ ଜଳ ଯୋଗାଣ କରାଯାଉଥିବା ବେଳେ ଏହାର କାର୍ଯ୍ୟଭାର ଜଳ ଯୋଗାଣ ଅଧିକାରୀ କେନ୍ଦ୍ରାପଡ଼ା ଉପରେ ନ୍ୟସ୍ତ ରହିଛି। ଜଳ ଯୋଗାଣ ବିଭାଗର ଏସ୍ଡିଓ ମହାଶୟଙ୍କ ବେପାରୁଆ ମନୋଭାବ ଓ ଦାୟିତ୍ୱହୀନତା ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗୋଜାବନ୍ଧ ଗାଁର ମହିଳାମାନେ। ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପରିବର୍ତ୍ତେ ଦୂଷିତ ପାଣି ଦିଆଯାଉଛି ବୋଲି ମହିଳାମାନେ ଅଭିଯୋଗ ଆଣିଛନ୍ତି। ଗାଁର ମହିଳାମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ ହାଲୁକା ଭାବେ ନେଇଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ଜିଲ୍ଲା ଜଳ ଯୋଗାଣ ବିଭାଗ ତେଲ ଦେଇନଥିବାରୁ ମେସିନ୍ ଚାଲିପାରୁନାହିଁ ଏବଂ ଟ୍ୟାଙ୍କର ଯୋଗେ ମାର୍ଶାଘାଇରୁ ପାଣି ଆଣି ଲୋକଙ୍କୁ ଦିଆଯାଉଛି ବୋଲି କାର୍ଯ୍ୟରତ ଅପରେଟର କହିଛନ୍ତି। ଏନେଇ ଜଳ ଯୋଗାଣ ଅଧିକାରୀଙ୍କ ମତାମତ ନେବାରୁ ସେ କିନ୍ତୁ ଏହାକୁ ମାନିବାକୁ ନାରାଜ। ତୁମେ ମିଛ କହୁଛ ବୋଲି ସଫେଇ ଦେଇଛନ୍ତି। 15 ଦିନ ଏଠାରେ ମେସିନ୍ ବନ୍ଦ ରଖାଯାଇ ମାର୍ଶାଘାଇରୁ ପାଣି ଆଣିଦେବା ପଛରେ କି ରହସ୍ୟ ଲୁଚି ରହିଛି ତାହା ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି। ଯଦି ଆଗାମୀ ଦିନରେ ଲୋକମାନଙ୍କୁ ବିଶୁଦ୍ଧ ଜଳ ଯୋଗାଣରେ ବାଧା ସୃଷ୍ଟି ହୁଏ ତେବେ ମହିଳାମାନେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ସକାଳ ଖବର।